ଫନି ବାତ୍ୟାକୁ ବିତିଲାଣି ଦେଢ଼ ବର୍ଷ ହେଲେ ଏଯାଏଁ ବିପନ୍ନଙ୍କୁ ମିଳିପାରିଲାନି ସହାୟତା। ଫଳରେ ପୁରୁଣା ପାଲ ତଳେ ବିତୁଛି ଜୀବନ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି ହେଲେ ସବୁ ଫେଲ୍ ମାରୁଛି। ସର୍ଭେ ହେଉଛି ଆଉ ସରକାରଙ୍କ ପାଖକୁ ରିପୋର୍ଟ ବି ଯାଉଛି। 2019 ମେ ମାସ 3 ତାରିଖ ସେଦିନ ଥିଲା ପ୍ରଳୟଙ୍କରୀ ମହାବାତ୍ୟା ଫନିର ତାଣ୍ଡବ ଲୀଳା। ଚାହୁଁ ଚାହୁଁ ନିମିଷଙ୍କ ମଧ୍ୟରେ ଉଜାଡ଼ି ଦେଇଥିଲା ସବୁକିଛି। ବାସର ହୋଇ ପଡ଼ିଲେ ଅନେକ। ୟାରି ଭିତରେ ଫନି ବାତ୍ୟାକୁ ଦେଢ଼ ବର୍ଷ ବିତିବାକୁ ବସିଲାଣି ହେଲେ ସେହି ପୁରୁଣା ପାଲ ତଳେ ବିତୁଛି ଜୀବନ। ଏବେ ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ ଡୁହୁଡୁ ବର୍ଷାରେ ପିଲାଛୁଆଙ୍କୁ ଧରି ପାଣି ଘେରରେ ବିତୁଛି ଜୀବନ। ଭଲ ଭାବରେ ନଜର ପକାନ୍ତୁ ଏହି ଘରଗୁଡ଼ିକ ଉପରେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟପାଦୀ ବ୍ଲକ ବଳରାମପୁର ଗଡ଼ ପଞ୍ଚାୟତ ନୂଆ ବୁଢ଼ାକେରା ଗ୍ରାମର ଚିତ୍ର। ଘର ଖଣ୍ଡେ ପାଇଁ ଅସହାୟ ଲୋକଙ୍କ ଆଖିରୁ ଝରୁଛି ଲୁହ, ଆଉ ସେପଟେ ପୁଣି ବର୍ଷାର ବିଭୀଷିକା ଭଙ୍ଗା ଘରେ ପାଲ ତଳେ ରହିଥିବା ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଆଜ୍ଞା, ଘର ଭାଙ୍ଗିଲାଠୁ କିଛି ଆଜ୍ଞା ମିଳିବାର ନାହିଁ, କିଛି ସହାୟତା ଫହାୟତା କିଛି ଆଜ୍ଞା ମିଳିବାର ନାହିଁ। ଯାହାକୁ କହିଲେ କେହି ଶୁଣୁନାହାନ୍ତି ଆଜ୍ଞା। ବଡ଼ ଅସୁବିଧାରେ ଆଜ୍ଞା ଚଳୁଛୁ ଆଜ୍ଞା। ଯାହାକୁ କହିଲେ 3-4 ଥର ଆଜ୍ଞା ଇନକ୍ୱାରି ହେଲା, କେହି ଆମ କଥା ଆଜ୍ଞା ଶୁଣୁନାହାନ୍ତି। କେଉଁ କଲେକ୍ଟର ଶୁଣିବାର ନାହିଁ କି କେଉଁ ତହସିଲଦାର ଶୁଣିବାର ନାହାନ୍ତି କି ଆମର ଆର୍ଇଜି ଆସୁଛନ୍ତି ସେମାନେ କେହି ଶୁଣିବାର ନାହାନ୍ତି ଆଜ୍ଞା। ତେବେ ସବୁଠାରୁ ବଡ଼ କଥା ହେଉଛି ଶାସକ ଦଳର ଚାପରେ କୁଜି ନେତାମାନେ ଚଳୁ କରୁଛନ୍ତି ଘର ଭଙ୍ଗା ଟଙ୍କା, ଆଉ ଦୀର୍ଘ ଦିନ ହେବ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଫନି ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସତ୍ୟବାଦୀ ବ୍ଲକର ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଶୁଣିବାକୁ କେହି ନାହିଁ। ସେପଟେ ସରକାର ଏନେଇ ବାହାବା ନେଉଥିବା ବେଳେ ଲୋକଙ୍କ ଆଖିରୁ ସତେ ଯେମିତି ନିଦ ହଜିଯାଇଛି। ଆଜ୍ଞା, ସମସ୍ୟା ତ ଏଠି ଆରି ଯାହାଠୁ 10,000 ଖାଇଲେ 15,000 ଖାଇଲେ ସେମାନେ 45,000 ପାଇଲେ, ଆଉ ବହୁ ଲୋକ ବି 45,000 ପାଇଛନ୍ତି, ସେମାନଙ୍କର ଛାତ ଅଛି। ଆଉ ଯେଉଁମାନେ ପ୍ରକୃତ ମାସ ହୋଇଛନ୍ତି ଆମ ଗାଁରୁ ନୂଆବୁଢ଼ାକରାରୁ 18-20 ଜଣ ଅଛନ୍ତି, ଏମାନେ କେହି ବି ଏପର୍ଯ୍ୟନ୍ତ ଘର ଭଙ୍ଗା ବ୍ୟତୀତ କୌଣସି 45,000 କ୍ଷତିପୂରଣ ପାଇନାହାନ୍ତି କି ଇନ୍ଦିରାସ ପାଇନାହାନ୍ତି। ତେଣୁ ଏମିତି ଲୋକ ହଇରାଣ ଚଳୁଛନ୍ତି, ଆଉ କହିଲେ ତ କେହି ଶୁଣିବାର ନାହିଁ, ଆଉ କାହାକୁ କହିବେ। କେବେ ମିଳିବ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା? ସରକାରୀ ଅଧିକାରୀ ବାରମ୍ବାର ଆସି ତଦନ୍ତ କରି ଯୋଗ୍ୟ ଅଯୋଗ୍ୟ ଚୟନ କରୁଛନ୍ତି, ହେଲେ ତଥାପି ମିଳିପାରୁନି ସହାୟତା। ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା, ଫନିକି ପୁରିଗଲା 1.5 ବର୍ଷ ହେଲେ ଏପର୍ଯ୍ୟନ୍ତ ଲୋକ ପାଇଲେନି କ୍ଷତିପୂରଣ, ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ ସତ୍ୟବାଦୀରୁ। ଏଠି ବର୍ଷା ଲାଗି ରହିଛି, ବର୍ତ୍ତମାନ ବର୍ଷା ଦିନ, ବର୍ଷା ଘେରରେ ପାଣି ଘେରରେ ଲୋକମାନେ କେଉଁଭଳି ଅସୁବିଧାରେ ରହିଛନ୍ତି ତାହା ମଧ୍ୟ ପ୍ରଶାସନର ଦୃଷ୍ଟିଗୋଚର ହେଉନି। ତ କେବେ ମିଳିବ ଏମାନଙ୍କୁ ଘର, ଆଉ କେବେ ଉଠିବେ ସରକାର ନିଦରୁ, ତାହା ଦେଖିବା ବାକି ରହିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।